ସୋ ଫାଇନାଲି ମୁଁ ଏଇ କାମଟା କମ୍ପ୍ଲିଟ୍ କରିପାରୁଛି ଏତେ ମାସ ପରେ, ବହୁତ ମାସ ଡିଭିଜନ୍ ପରେ, କାରଣ ମଝିରେ ମଝିରେ ଏଇଟା କଲେଜ ୱାର୍କ ଅଛି। ସୋ କଲେଜକୁ ଦେବା ପାଇଁ ଯେଉଁ ୱାର୍କଟା ଅଛି ସେଥିପାଇଁ ତ ଏଇ କାମଟା କରିବା ପାଇଁ ମଝିରେ ମଝିରେ ବହୁତ ସାରା କାମ ପଡ଼ିଯାଇଛି ଯେଉଁଥିରେ ମୁଁ କରିପାରି ନାହିଁ, ମାନେ ଏମିତି ଏମିତି ବହୁତ ସାରା ସିଚୁଏସନ୍ ଆସିଯାଇଛି ଯେଉଁଥିରେ ମୁଁ କରିପାରିନି। ତ ସେଥିପାଇଁ ଟିକେ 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 ମାନେ ହାପାନ ହବ, ହେଟା କେତେବେଳେ 15 ମିନିଟ୍ ହେଲା, କେତେବେଳେ 10 ମିନିଟ୍ ହେଲା, ସେଇଭଳିଆ ଟାଇମ୍ ଦେଇକି ଏଇଟା ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଫୁଲ୍ କାମଟା ହେଉଛି ଏଇଭଳିଆ। ଯେଉଁଠିକି ଏଇଟା ଆମ ଓଡ଼ିଶାର କିଛି ସ୍ଥାନ ଗୁଡ଼ାକ ରହିଛି, କିଛିଟା ଏଇଟା ହେଉଛି ଧଉଳି, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଏଇଟା ହେଉଛି ପୁରୀ ମନ୍ଦିର, ଏଇଟା ହେଉଛି କୋଣାର୍କ ମନ୍ଦିର, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର, ଏଇଟା ହେଉଛି ଆମର ଉଦୟଗିରି ଆଉ ଖଣ୍ଡଗିରି, ଆଉ ଏଇଟା ହେଉଛି ଆମର କଲେଜ କ୍ୟାମ୍ପସ୍, ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟ। ଏଇଟା ପଟ୍ଟଚିତ୍ର ଶୈଳୀରେ କରିବାକୁ ଚାହିଁଛି, କିଛିଟା ପଟ୍ଟଚିତ୍ର ହେଇଛି, କିଛିଟା ଲାଇନିଂ ୱାର୍କ ହେଇଛି, କିଛିଟା ଟିକେ ରିଅଲିଷ୍ଟିକ୍ ବି ହେଇଛି। ତ ଏଇ କାମ ସହିତ ଏଇ କାମଟା ବି ଅର୍ଡ଼ର ୱାର୍କ ଆସିଥିଲା, ସେଥିପାଇଁ ମୋତେ ଏଇଟା ବି କମ୍ପ୍ଲିଟ୍ କରିବାର ଥିଲା। ତ ଏଇଟା ମୁଁ କାଲି ରାତିରେ ଷ୍ଟାର୍ଟ କରିଥିଲି, ତ ସରିନଥିଲା, ଏବେ ବସିକି ମୁଁ ଏଇଟାକୁ କମ୍ପ୍ଲିଟ୍ କରାଉଥିଲି, ଏଇଟା ବି ସରିଗଲାଣି, ଆଉ ଅଳ୍ପ ହିଁ ଅଛି, ଏଇଟାକୁ ଟିକେ କ୍ରପ୍ କରିକି କାଟିକି ତାକୁ ଫିନିସିଂ ଦେବାର ଅଛି।